ପୁଅ ବନେଇଥିବା ପରଟା ଆଉ ପନିର ବଟର ମସଲା ଖାଉଛି। ଆଉ ସତରେ ବହୁତ ଟେଷ୍ଟି ବନିଛି। ଗୋଟେ ଗୋଟେ ଗୁଜୁରାତି ପଡ଼ିଛି। ଯାହା ବି ବନେଇଛି, ଭିଡ଼ିଓଟି 2-4 ମିନିଟ୍ର ହେଇପାରେ, କିନ୍ତୁ ଆଶା କରିବି ଯେଉଁମାନେ ମୋତେ ଦେଖିବେ ବୁଝିବାକୁ ଚେଷ୍ଟା କରିବେ। କହିବାର କଥା ହେଉଛି, ପୁଅ ମୋର ହଠାତ୍ କହିଲା, ମାମା ଆଉ ମୁଁ ପନିର ବଟର ମସଲା ବନେଇବି। ଆଉ ମୁଁ କହିଲି, ତା ସହିତ କ'ଣ ଖାଇବୁ? ନା, ତା ସହିତ ଲଚ୍ଛା ଖାଇବି, ତୁମେ ଟିକେ ମଇଦା do ବନେଇଦେବ। ପନିର ନଥିଲା, ପନିର ଘରେ କ୍ଷୀର ଥିଲା, ସେଟାକୁ ମୁଁ କହିଲି ତୁ ବସେଇ ଦେ ଇଣ୍ଡକ୍ସନରେ, ମୁଁ ପନିର ବନେଇଦେବି। କ୍ଷୀର ବସେଇକି ସେ ରୁମ୍ରେ, ତ ମୁଁ ତା ଭିତରେ ଅଲଗା କାମ କରୁଥିଲି। ମୁଁ କହିଲି ତୁ ବସା, ମୁଁ ତା ଭିତରେ ମୋ କାମ ସାରିକି ଆସେ, ତାପରେ ମୁଁ ପନିରଟା ବନେଇଦେବି। କେତେବେଳେ ଖାଇବୁ? ନା, ମୁଁ ବନେଇଲା ମାନେ ସାଙ୍ଗେ ସାଙ୍ଗେ ଖାଇବି। ମୁଁ କହିଲି, ଏଇ ଜିନିଷକୁ ନେଇ କହିବାର କାରଣ, ଏଇ ଜିନିଷକୁ ନେଇ ତାର ମୋର ଟିକେ ଯୁକ୍ତି ହେଲା। ଯେହେତୁ ମୋ ମାନେ ପୁଅ ଏବେ 18 ବର୍ଷ, ଜଷ୍ଟ ଏବେ ଏପ୍ରିଲ ମାସରେ 18 ବର୍ଷ ହେଇଛି। ଏଇ ବୟସର ପିଲାମାନଙ୍କୁ ସାଧାରଣ ଭଲ ମନ୍ଦ କଥାରେ ବହୁତ ଚିଡ଼ା ଲାଗେ, ଆଉ ସେମାନେ ବହୁତ ରିଜିଡ଼ ଫିଲ୍ କରନ୍ତି କୌଣସି ବି କଥା କହିଲେ। ତ ମୁଁ ବି ରାଗିକି ହଉ ପଛେ ବୁଝେଇବାକୁ ଚେଷ୍ଟା କଲି ଯେ ଏଇଆ ଯେ ସବୁ ଜିନିଷ କରିବା ପାଇଁ କିଛି ପ୍ଲାନିଂ ଦରକାର ହୁଏ। କୌଣସି ବି ଜିନିଷ ହଠାତ୍ ଆପଣ କହିଦେବେ ଏମିତି ରୋବଟ୍ ଟାଇପ୍ କୌଣସି ଜିନିଷ ହେଇଯିବନି। ସବୁ ଜିନିଷ ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି ଦରକାର, ସେଇଟା ଖାଇବା କଥା ହଉ, କୌଣସି ବି। ଆପଣ କୌଣସି ବି କାମ କରିବା ପୂର୍ବରୁ ଯେତେ ଭଲସେ ତା'ର ପୂର୍ବ ପ୍ରସ୍ତୁତି କରିବେ, ସେ କାମଟି ସେତେ ଭଲ ହେବ। ଏଇଆ ବୁଝେଇବାକୁ ଚେଷ୍ଟା କଲି ଆଉ ମନା ବି କଲି, ବହୁତ ଖରା ହେଉଛି, ପନିର ସହିତ ଲଚ୍ଛା ପରଟା ନ ଖାଇବା ପାଇଁ, କାରଣ ବାରମ୍ବାର ଏଇଭଳିଆ ସବୁ ଖାଦ୍ୟ ଖାଇବା ଦ୍ୱାରା ଯାହା ଏବେ ପରିସ୍ଥିତି ଅଛି, ଦେହଟା ବହୁତ ଖରାପ ହେବ। ସେଥିପାଇଁକି ରାଗିକି ଅଟା do ଲଗେଇଦେଲି, ଅଟା ଚକଟି ଦେଲି ଆଉ କହିଲି। ଆଉ ହଁ, ଆଉ ଗୋଟେ ସାଧାରଣ କଥା, ପିଲାମାନେ ବି କହିବା କଥା ଯେ ମାଆମାନଙ୍କ ଉପରେ ଟିକେ ବେଶୀ ଚିଡ଼ନ୍ତି, କ'ଣ କରୁଛୁ କେ, ତୁ ଏକା କରୁଛୁ କି କରୁଛେ। ସବୁଠୁ ଭଲ ଜିନିଷ, ସାଧାରଣ ଏସବୁ ଜିନିଷକୁ ଆମେମାନେ ଇଗ୍ନୋର କରୁ, ଆଉ ମୁଁ ନୁହେଁ, ବହୁତ ମା ଇଗ୍ନୋର କରନ୍ତି, ସେଇଟା ସ୍ନେହବଶତଃ ହଉ, ହଁ ପିଲାଟା କ'ଣ କହୁଛି କହିକି। କିନ୍ତୁ ମୁଁ ଭାବେ ମ୍ୟାକ୍ସିମମ୍ ଏଇଭଳିଆ ସମୟରେ ପିଲାଙ୍କୁ ନିହାତି ଏ ଜିନିଷ ରିଆଲାଇଜ୍ ହେବା ଦରକାର ଆଜିଠୁ ଯେ କୌଣସି ବି କାମ କେବେ ସହଜରେ ହେଇଯାଏନି ବିନା ଡେଡ଼ିକେସନରେ। ସବୁ କାମକୁ, ଛୋଟରୁ ଛୋଟ ବଡ଼ରୁ ବଡ଼ କାମ କରିବା ପାଇଁ କିଛି ମାନେ ଏଫର୍ଟସ୍ ଲାଗେ, ଯେଉଁଟାକି ଦେବାକୁ ପଡ଼େ। ସେତିକି ଆନ୍ତରିକତା, ସେତିକି ଇଏ ନଥିଲେ କୌଣସି ବି କାମ ହେଇଯାଏନି। ଗୋଟେ ମା ରାତି ପାହିଲାଠୁ ରାତି ହେବା ପର୍ଯ୍ୟନ୍ତ ବହୁତ ପ୍ରକାର, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଘରର କେହି ବି ଲେଡ଼ିଜ୍ ହୁଅନ୍ତୁ, ରାତି ହେବା ରାତି ପାହିବାଠୁ ରାତି ହେବା ପର୍ଯ୍ୟନ୍ତ ନିଜ ଆବଶ୍ୟକତା ଅନୁସାରେ, ଘରର ପରିବାରର ଆବଶ୍ୟକତା ଅନୁସାରେ ବହୁତ କିଛି ଛୋଟ ବଡ଼ କାମ ଥାଏ। କିନ୍ତୁ ବେଶୀ କରି କ'ଣ ହୁଏ, ପିଲା ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସ୍ପେଶାଲି ମୋ ସ୍ୱାମୀ ତ ଏସବୁ ଜିନିଷ ବୁଝନ୍ତି, କିନ୍ତୁ ମୋ ପୁଅ କଥା କହୁଛି, ହଁ ତୁ ଏଇଟା ଏକା କରୁଛୁ କି, ଏଇଟା କରିଦେଲୁ ତ କ'ଣ ହେଲା? କିନ୍ତୁ ମୁଁ ଏସବୁ ଜିନିଷକୁ ଇଗ୍ନୋର କରିବାକୁ ଭଲ ପାଏନି। କାମ ଜଣେ କରୁଛି, ତାକୁ ଏମିତି କରିଦେଲୁ, ହଁ ଏମିତି କରିଦେଲୁ କହିବା ବହୁତ ସହଜ, କିନ୍ତୁ ସେଇ ଜାଗାରେ ନିଜେ ରହିକି ଆଜି ନିହାତି ଏଇ ଯେଉଁ ପରଟା ଆଉ ବଟର ମସଲା ବନେଇବା ସମୟରେ କେଉଁଠି ନା କେଉଁଠି ରିଆଲାଇଜ୍ ସେ ନିହାତି କରିଥିବ ଯେ ଯେଉଁ ଏ ଯେଉଁ କ୍ଲାଇମେଟ୍ରେ ଅଧଘଣ୍ଟା 15 ମିନିଟ୍ ଯେତିକି ବି ସମୟ ରୋଷେଇ ଘରେ ସ୍ପେଣ୍ଡ କରିବାର ଅର୍ଥ କ'ଣ। ଆଶା କରିବି ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଆପ୍ରିସିଏଟ୍ କରିବେ। ପ୍ରତି ମୁହୂର୍ତ୍ତରେ ଯେମିତି ଗୋଟେ ଗଛ ଲଗେଇଲେ ତାକୁ ସମୟ ସମୟରେ ପାଣି, ସାର, ଖତର ଆବଶ୍ୟକତା ଅଛି, ସେମିତି ମଣିଷ ପିଲାଟେ ଖାଲି ଜନ୍ମ କରିଦେଇକି ଯେ ଆମେ ଏକ୍ସପେକ୍ଟ କରିବା ସେ ସମ୍ପୂର୍ଣ୍ଣ ଗୋଟେ ଭଲ ମଣିଷ ହେବ, ଆମେ ଭଲ ସ୍କୁଲରେ ପାଠ ପଢ଼ାଉଛେ, ଭଲ କରୁଛେ, ସେଇଟା କଥା ନୁହେଁ। କାରଣ କୌଣସି ଶିକ୍ଷାନୁଷ୍ଠାନ କେବେ ନୈତିକତା ଆଉ ଶୃଙ୍ଖଳା ଏସବୁ ଶିଖାଏନି। ସେଇଟା ତ ପିଲା ଘରୁ ହିଁ ଶିଖନ୍ତି, ଯେଉଁଠିକି ଆଜି ମୁଁ ଦେଖୁଛି ବହୁତ କମିଯାଇଛି ଏସବୁ ଜିନିଷ। କିନ୍ତୁ ମୁଁ ତ ଚେଷ୍ଟା କରିବି, ତେଣିକି ଫଳ ଭଗବାନଙ୍କ ଉପରେ ଛାଡ଼ିଦେବି।